ଅଛନ୍ତି ସିଏ ତାର ଯାଜପୁର ଫାଜପୁର ଜିଲ୍ଲା ଘାଣ୍ଟୁଛି, ଓଡ଼ିଶା ଯାକ ଘାଣ୍ଟୁଛି। ଜଣେ ଟାଣୁଆ ନେତା, ସେ ତାର କାହାକୁ ଭୃକ୍ଷେପ ନାହିଁ। ଏତେ କଥା କହୁଥିଲେ ବବି ଦାସ, ବବି ଦାସ ଆମ କରିଦେଲେ ସବୁ କଥା, ଗୋଟାଏ କିଛି ବାହାରି ପଡ଼ିପାରିଲେ ସାତ ବାସ ହେଇଗଲା, କିଛି କରିପାରିଲେ ତାର ନାଇଁ। ତାର ଆମଲବଣ୍ଟ ହେଇଯାଉଛି। ସଡନ୍ ଡିସିସନ୍ ଦେବା ପାଇଁ ଭାରତ ସରକାର ଏବେ ହାତକୁ ନେଇଛନ୍ତି, କରିବେ ବୋଲି ଜଣାପଡ଼ୁଛି। ଯେମିତି ମାସକ ଭିତରେ ଦଣ୍ଡ ପାଇପାରିବ ସେଥିପାଇଁ ବ୍ୟବସ୍ଥା ହେବ। ଅଛନ୍ତି ସିଏ ତାର ଯାଜପୁର ଫାଜପୁର ଜିଲ୍ଲା ଘାଣ୍ଟୁଛି, ଓଡ଼ିଶା ଯାକ ଘାଣ୍ଟୁଛି। ଜଣେ ଟାଣୁଆ ନେତା, ସେ ତାର କାହାକୁ ଭୃକ୍ଷେପ ନାହିଁ। ଏତେ କଥା କହୁଥିଲେ ବବି ଦାସ, ବବି ଦାସ ଆମ କରିଦେଲେ ସବୁ କଥା, ଗୋଟାଏ କିଛି ବାହାରି ପଡ଼ିପାରିଲେ ସାତ ବାସ ହେଇଗଲା, କିଛି କରିପାରିଲେ ତାର ମୁଁ କହିପାରିବିନି। ନାଇଁ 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 ବିଜେପି ବାଲେ ଏଇନା ତୁମେ ଯିବ ନବୀନ ପଟ୍ଟନାୟକ ଘରକୁ, ବବି ଦାସ ଥିବେ, ପାଣ୍ଡିଆନ ଥିବେ, ସବୁବେଳେ କଂଗ୍ରେସ ଆଉ ବିଜେଡି ମେଣ୍ଟର ନାଉରି ସାଜିବେ କି ବବି ଦାସ ହେଇପାରେ, କିଛି କହିହେବନି, ଅସମ୍ଭବ। ବବି ଦାସ ବିଚକ୍ଷଣ ବୁଦ୍ଧି, ସେ ସାଥ ସାଥୀ ମୋଟିଭେଟ୍ କରିଦେବ। ମୋର ଦି ପୁଅ ଯୋଉ ଚିହ୍ନରେ ଠିଆ ହେବେ ମୁଁ ଯଦି ଠିଆ ହେବେ ମୁଁ ଫେରେ ଠିଆ ହେଇଥିଲି ଗୋଲା ଭୋଟର କେମିତି, ଗୋଲା ଭୋଟର ଏଠି ଶଙ୍ଖ ନିମାପଡ଼ାର ହାତ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ପଦ୍ମ ଧରିବା ପ୍ରଶ୍ନ ନାହିଁ, ହାତରେ ଶଙ୍ଖ ଧରିବେ, କାହାକୁ ଧରିବିନି, କେବଳ ପୁଅ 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 ହେବି, ସେଠି ହେବି ପୁଅ, ଏଠି ହେବି ପୁଅ।